ସ୍ତରୀୟ ସମ୍ମିଳନୀ ଏ ସମ୍ମିଳନୀର ଆରମ୍ଭ ପର୍ଯ୍ୟାୟରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଥିବା ଅନେକ ଔଷଧୀୟ ଗଛଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଇବା। ଏ କାର୍ଯ୍ୟକ୍ରମରେ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, କୋରାପୁଟ, କେନ୍ଦୁଝର ଭଳି ଅନେକ ଜିଲ୍ଲାରୁ ବୈଦ୍ୟମାନେ ଏଠାରେ ଆସି ଜଡ଼ିବୁଟି ବ୍ୟବହାର ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। କିଏ ଦଶମ ତ କିଏ ପଞ୍ଚମ ପଢ଼ିଛି, କିନ୍ତୁ ରୋଗର ନିରାକରଣ ବିଷୟରେ ସବୁ ଜାଣିଛନ୍ତି। ଏହା ନିଜ ପୂର୍ବଜଙ୍କଠାରୁ ଶିଖିଥିବାର ସେମାନେ କହିଛନ୍ତି। To promote the traditional tribal medicine, which we call the ancestors' medicine. So, drugs from our ancestors and drugs from nature, which has developed by our ancient people for years together. How best our scientific aptitude can help in whole promotion of those herbal medicines being practiced by the healers. For years together, how we can validate, how we can evaluate and add value to them. That is our main motto. ଆମେ ଏଇ ଜଡ଼ିଗୁଟି କ'ଣ ହେଉଛି, ବେସିକାଲି ଆମର ଓଡ଼ିଶାରେ ଯଦି ଦେଖିବେ, ଆମେ ଏଇ ଯେଉଁ କନକ୍ଲେଭ୍ଟା କରୁଛୁ, ଏଥର ମେନ୍ ଏମ୍ ହେଉଛି ଆମେ ଯେଉଁ ହିଲର୍ସ ବୈଦ୍ୟମାନଙ୍କ ବୈଦ୍ୟ ଭାଇମାନଙ୍କୁ ଡାକୁଛୁ। ଆପଣ ଦେଖନ୍ତୁ ପ୍ରତ୍ୟେକ ଜାଗାରେ ଏଇ ବୈଦ୍ୟମାନେ ହିଁ ତାଙ୍କ ଗାଁର ଲୋକମାନଙ୍କୁ ଭଲ କରୁଛନ୍ତି, କାରଣ ସେମାନଙ୍କର ହସ୍ପିଟାଲକୁ ବହୁତ କମ୍ ଲୋକ ଆସୁଛନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ଜଡ଼ିଗୁଟି ଅଛି ସେଇଥିରେ ପେସେଣ୍ଟ ତାଙ୍କ ଗାଁର ଲୋକଟି ଭଲ ହେଉଛି। ତେଣୁ ଇଏ କନକ୍ଲେଭ୍ର କରିବାର ମାନେ ହେଉଛି ତାଙ୍କ ନଲେଜ୍ଟା ହାଉ ଟୁ ପ୍ରୋଟେକ୍ଟ। ଆମେ ଆଜିକୁ ହେଇଗଲାଣି ବହୁତ ଦିନ ଏଇସବୁ ଆମର ଜଡ଼ିବୁଟି ଚେରମୂଳି ଉପରେ ମାନେ ଚାଲିଛି ଆମର ଗାଁ ଗହଳିରେ ସବୁ। ଆଉ ଯେଉଁ ଜାଣିଛନ୍ତି ଆମେ ବାପମାନେ ଆଗେ ଜାଣି ଆଉ କରି ଆସୁଥିଲେ, ଯେଉଁଟା ଆମେ ଶିଖିକରି ବର୍ତ୍ତମାନ ଆମେ ବି କରୁଛୁ ଆଜ୍ଞା। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।